ହଇରେ ନାଣ୍ଡୁ ଆଜି ତ ବହୁତ ବେଳାବେଳେ ସ୍କୁଲ ପଳେଇ ଯାଇଛୁ କଥା କ'ଣ? ଖାଳେ ଡେଲି ଲାଇଲା ବେଳକୁ କହୁଛ ବେଲା ବେଲି ଆଇଲା ବେଳକୁ କହୁଛ ତାହେଲେ ଅଭ୍ୟାସ ଖରାପ ଆଉ। ଚୁପ୍ ପୁଣି କହିଲୁ ଅଭ୍ୟାସ ଖରାପ। ଆଚ୍ଛା କାଲି ଯୋଉ ପାଠ ଦେଇଥିଲି କରିଚଲୁ? ହଁ ଛାଲେ ସବୁ ଗୋଟି ପାନି କରିଦେଇଛି। ଆଚ୍ଛା କହିଲୁ ଏ ଫର୍? ଛାଲେ ଆପେଲ। ଆରେ ଗଧ ସେଟା ଆପେଲ ନୁହଁ ଆପେଲ। ଆଚ୍ଛା କହିଲୁ ନାଣ୍ଡୁ ବି ଫର୍? ସାରେ ବାଲ। ରେ ଖନା ସେଟା ବାଲ ନୁହଁ ବଲ। ହଁ ହଁ ଛାଲେ ଛେୟା ଛେୟା। ଆଚ୍ଛା କହିଲୁ ସି ଫର୍? ଛାଲେ କାଟ। ଆରେ କାଟ ନୁହଁ ରେ ମୂର୍ଖ କ୍ୟାଟ କ୍ୟାଟ ମାନେ ବିଲେଇ ବୁଝିପାରିଲୁ? ଆଚ୍ଛା ହଉ ଠିକ ଅଛି ଏ ବି ସି ଏ ତିନିଟା ଯାକ ଜିନିଷ ସବୁ ମନେ ରଖ କାଲି ମୁଁ ଫେର ପଚାରିବି ବୁଝିପାରିଲୁ? ଛାଲେ ଏ ବି ସି ର ଆପେଲ ବାଲ କାଟ। ଓହୋ ରେ ଖନା ହଉ ଯା ଯା ଯା। ଆରେ କାଳିଆ ତୁ ତା ଯେଉଁ ବିପରୀତ ଶବ୍ଦ ପଚାରିବି ମୁଁ ଯାହା ଯାହା ପଚାରିବି ତୁ ତାର ସବୁ ବିପରୀତ ଉତ୍ତର ଦବୁ। ଆଚ୍ଛା କହିଲୁ ଭଲ। ମନ୍ଦ। ଆଚ୍ଛା କହିଲୁ ବସ। ଉଠ। ଆଚ୍ଛା କହିଲୁ ହସିବା। କାନ୍ଦିବା। ଆଚ୍ଛା କହିଲୁ ଭୟ। ନିବୟ। ହଉ ଥାଉ ବନ୍ଦ କର। ହଉ ଆଗକୁ ଆମ୍ବଳ କଲ। ଥାଉ ଥାଉ ସେତିକି ଥାଉ। ଛାଲେ ହଉ ହଉ ଅଧିକା ହଉ। ଆରେ ରହିଯା। ଛାଲେ ପତାନ୍ତୁ। ଆରେ ବନ୍ଦ କର ସେତିକି। ଛାଲେ କହିଦାନ୍ତୁ ଆଗକୁ। ଦେବି ଯେ ଗୋଟେ ସେତିକିରେ ରହିବୁ। ମୁଁ ନେବି ଦେତେ ଆପଣ ଦେଇ ଚାଲିଥିବେ। ଅନେଇଲୁ। ଛାଲେ ଦେଖୁବି। ଆରେ ଚିହ୍ନିଛୁ ମତେ? ଛାଲେ ଚିହ୍ନେଇ ଦିଅନ୍ତୁ। ଓହୋ ରେ ମୋ ବାଳକ। ନା ନା ରେ ବାଲିକା। ଇରେ ଯାଉନୁ ଏଠୁ। ଆସୁନା ଆଲୁକୁ। ହଇରେ ଗାଣ୍ଡୁ ନଟ ଏ ଶଳାକୁ ନେଇ ଉଠେଇ ବାହାର ଛାଡ଼ି ଦେଇ ଆଇଲ।